ହେଉଛି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗାଁ ପାହାଡ଼ପୁର। ଏଠିକାର ସମସ୍ତ ଲୋକ ଅନୁନ୍ନତ ହୋଇଥିବା ବେଳେ ଏମାନଙ୍କ ପାଇଁ କର୍ମସଂସ୍ଥାନ କିଛି ନାହିଁ। ଗାଁର ସଂଖ୍ୟାଧିକ ଲୋକ ଗରିବ ଶ୍ରେଣୀର ହୋଇଥିବା ବେଳେ ସମସ୍ତେ ପ୍ରାୟ ଦିନମଜୁରିଆ ଭାବେ କାମ କରି କାଳାତିପାତ କରିଥାନ୍ତି। ପୁରୁଷମାନେ ଅନ୍ୟତ୍ର ଯାଇ କାମ କରୁଥିବା ବେଳେ ମହିଳାମାନେ ଘରେ ବସି ରହୁଥିଲେ। ତେଣୁ ଏହାକୁ ଲକ୍ଷ୍ୟ କରି ଗାଁରେ ମହାମହିମଙ୍କ ଦୁଇ ପୁଅ ଏବଂ ସ୍ୱାମୀଙ୍କ ସ୍ମୃତି ଉଦ୍ଦେଶ୍ୟରେ କରାଯାଇଥିବା ଟ୍ରଷ୍ଟ ପକ୍ଷରୁ ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ପ୍ରୟାସ ଆରମ୍ଭ କରାଗଲା। ଭାରତର ସର୍ବୋଚ୍ଚ ପଦବୀରେ ଯେପରି ଦ୍ରୌପଦୀ ମୁର୍ମୁ ବସିଛନ୍ତି, ଠିକ୍ ସେହିପରି ଗାଁର ଅନ୍ୟ ମହିଳାମାନେ କିପରି ଆଗକୁ ଯାଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ ସେ ନେଇ ପ୍ରଥମେ 81 ଜଣ ମହିଳାଙ୍କୁ ପ୍ରଶିକ୍ଷଣ ଦିଆଗଲା। ଛତୁକୁ କିଭଳି ବର୍ଷସାରା ବିକ୍ରି କରିପାରିବେ 25 ଜଣ ମହିଳାଙ୍କୁ ଉନ୍ନତମାନର ପ୍ରଶିକ୍ଷଣ ଦିଆଯାଇଥିବା ବେଳେ ସେମାନେ ସ୍ୱାବଲମ୍ବୀ ହେବା ସହ ରୋଜଗାର କରି ପରିବାର ପ୍ରତିପୋଷଣ କରିବାରେ ସଫଳ ହୋଇଛନ୍ତି ବୋଲି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି। ଆମେ ଏବେ ଛତୁ ଚାଷ କରିକି ପରିବାର ଆମ ବହୁତ ଭଲ ଚାଲୁଛି ଏବଂ ବହୁତ କିଛି ତିଆରି କରିକି ସେଗୁଡ଼ା ଆମେ ବିକ୍ରି ବି କରୁଛୁ। ଏମିତି ସବୁ ଜିନିଷ ତିଆରି କରିବା, ଯେମିତିକି ସେଉ, ନିମ୍କି ସବୁ ତିଆରି କରିକି ଆମେ କିଛି ବିକ୍ରି କରିକି କିଛି ପଇସା ରୋଜଗାର କରିବା ପାଇଁ ଚେଷ୍ଟା କରିବା। ଛତୁରୁ ଆମେ ଏମିତି ସେଉ ଆଉ ବଡ଼ି ଆଉ ନିମ୍କି ବିସ୍କୁଟ ଯେମିତି କରିପାରିବୁ ସେଇଟା ଆମେ ଟ୍ରେନିଂ ନେଲୁ। ସମସ୍ତେ ଛତୁ ଚାଷ କରିବୁ ଆଉ ଆମେ ଯାହା ଛତୁ ବିକ୍ରି କରିବୁ ଆଉ ଯାହା ଆମେ ବଡ଼କା ଛତୁକୁ ଆମେ ଶୁଖେଇକି ପାଉଡର୍ ବନେଇବୁ, ବଡ଼ି ବନେଇବୁ ଆଉ ସେଉ ନିମ୍କି ବିସ୍କୁଟ ସବୁ ଆମେ ବନେଇବୁ ଆଉ ବିକ୍ରି କରିବୁ। ବେପାର ବନା ରହେ କେ ବଡ଼ି ସାପ, ନିମ୍କି ସାପ, ସେଓ ସାପ ବନାକେ ହାମଲୋକ ବେଚକେ ହାମଲୋକ ଆଗେ ଯାଏଙ୍ଗେ। ହାମଲୋକ ମହିଳା ସବ ଜିତନା ହେ ହାମଲୋକ ସବ ମିଲାକେ ହାମ ସାଥ ମେ କାମ କରେଙ୍ଗେ। ଗତ କିଛି ଦିନ ପୂର୍ବରୁ ଅମ୍ବାଡ଼ସି ଯଶୀପୁର କୃଷି ବିଜ୍ଞାନ କେନ୍ଦ୍ର ମୟୂରଭଞ୍ଜ ଓଏସ୍ଏଲ୍ ଟ୍ରଷ୍ଟ ଆନୁକୂଲ୍ୟରେ ଛତୁରୁ ଅନ୍ୟ ସାମଗ୍ରୀ କିଭଳି ତିଆରି କରି ବିକ୍ରି କରିପାରିବେ ଏବଂ ବିଶେଷ ଲାଭବାନ ହୋଇପାରିବେ ସେ ନେଇ ପ୍ରଶିକ୍ଷଣ ପ୍ରଦାନ କରାଯାଇଛି। ଯେତେବେଳେ ମହିଳାମାନେ ସଶକ୍ତ ହୋଇପାରିବେ ସେତେବେଳେ ଭାରତବର୍ଷ ବିକାଶ ଦିଗରେ ଅଗ୍ରସର ହୋଇପାରିବ ଏବଂ ଏକ ବିକଶିତ ଭାରତ ଗଠନ ହୋଇପାରିବ, ଯାହା ଆଜି ପାହାଡ଼ପୁର ମହିଳାଙ୍କ ପାଖରେ ଦୃଶ୍ୟମାନ ହୋଇଛି। ତ ଚୁକି ଏକ ଟ୍ରଷ୍ଟ ହେ ଇସମେ ଯୋ ହେ ହମ ଲୋକ ତିନ ପାର୍ଟନର ହେ ଆଇସିଆର ଭି ହେ ଫଣ୍ଡିଂ यहाँ का कृषि विज्ञान केंद्र यानी OUT जो हमारी यूनिवर्सिटी है उसका भी है और RPAU का, तो लीड रोल जो है RPCAU का है। इसके बाद में ये लोग सपोर्ट कर रहे हैं। डेफिनेटली सही लक्ष्य नहीं कि ही हमें आगे चली छु हमारो SLS ट्रस्ट तथा कृषि विज्ञान केंद्र हमें हमारो मयूरभंज जिले रे ये पहाड़पुर ग्राम को हमें छतु ग्राम हिसाब रे किमती ये सारा मयूरभंज रे परिचित हबो सही लक्ष्य नहीं कि हमें आगे चली छु। ता सहित ଯେଉଁ ତାର ମାର୍କେଟିଂ ତଥା ଭାଲ୍ୟୁ ଆଡ଼ିସନ୍ କଥା ଯେଉଁ କହିଲି, ଆକୁ ନେଇକି ଆମେ କେମିତି ବିଭିନ୍ନ ମାର୍କେଟିଂ ସଂସ୍ଥା ସହିତ ଏମାନଙ୍କୁ ଜଡ଼ିତ କରିବୁ ସେ ଦିଗରେ ମଧ୍ୟ ଆମେ ଅଲରେଡ଼ି ଆମର ଆକ୍ସନ୍ ପ୍ଲାନ୍ କରିସାରିଛୁ। ତେଣୁ ହଁ, ମସରୁମ୍ ଚାଷକୁ ନେଇକି ମହିଳାମାନେ ଏଇ ବିଶେଷ କରି ପାହାଡ଼ପୁରର ଯେଉଁ ମହିଳାମାନେ ଏମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ସେମାନେ ଅଲରେଡ଼ି ଜାଣିସାରିଲେଣି ଯେ ଛତୁ ଚାଷର କେତେ ସେମାନେ ଲାଭ ପାଇପାରିବେ ଏବଂ ସେହି ହିସାବରେ ହିଁ ସେମାନେ ବର୍ତ୍ତମାନ ଆଗକୁ ଯାଉଛନ୍ତି। ଏବଂ ନିଶ୍ଚିତ ଭାବରେ ମୁଁ ଆଶା କରିବି ଆମର ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ୍ ମାନ ସବୁ ରହିଛି ସେମାନେ ଏଇ ଛତୁ ଚାଷରେ ସ୍ୱାବଲମ୍ବୀ ହେବା ସହିତ ଗୋଟେ ଗୋଟେ ଜଣେ ଜଣେ ଏଣ୍ଟରପ୍ରିନିୟର ମଧ୍ୟ ହୋଇପାରିବେ। ତେବେ ଏଭଳି ପଦକ୍ଷେପ ଭାରତକୁ ବିକାଶ ଦିଗରେ ନିଶ୍ଚୟ ସହାୟକ ହେବା ସହିତ ମହିଳାମାନଙ୍କୁ ସଶକ୍ତ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିବ, ଏଥିରେ ତିଳେମାତ୍ର ସନ୍ଦେହର ଅବକାଶ ନାହିଁ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ପ୍ରଦୀପ କୁମାର ମହନ୍ତଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपण को आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।